मैंने केମିତି ଅଛନ୍ତି ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ପ୍ରଥମାଷ୍ଟମୀ ସ୍ପେଶାଲ ସବୁ ଘରେ ଆଜି ଆସିବେ, ଆମ ଘର ଲୋକ ଆଜି ଆସିବେ, ସେଥିପାଇଁ ମୋର ପ୍ରସ୍ତୁତି ଚାଲିଛି ସବୁ। ହେଲା ପନିର ତରକାରୀ ହେବ, ପୋଟଳ ଆଉ ବେସନ ସେଇ ତରକାରୀ ହେବ, ଆଉ ଶାଗ ଭଜା ହେବ, ଏଟା ରହିଲା ଆମର ପିଠା ପାଇଁ ପତ୍ର। ସବୁ ରୋଷେଇବାସ ପ୍ରସ୍ତୁତି ଚାଲିଛି। चुल्ली टिके देखा चलो बैक कैमरा कर दे।